ବ୍ୟାଟ୍ ପରି ଦିନେ ଭାରତରେ ଜାଭେଲିନ୍ ହେବ ଲୋକପ୍ରିୟ। କ୍ରୀଡ଼ାବିତଙ୍କ ମଧ୍ୟରେ ଜାଭେଲିନ୍ ପ୍ରତି ବଢ଼ିବ ଆଗ୍ରହ। ଅଲିମ୍ପିକ୍ସ ଓ ପାରାଲିମ୍ପିକ୍ସରେ ଜାଭେଲିନ୍ରେ ସ୍ଥାପନ ହୋଇଛି ନୂଆ କୀର୍ତ୍ତିମାନ। ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରି ଜାଭେଲିନ୍ର ଭବିଷ୍ୟତ ଉପରେ କହିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ, ଭାରତରେ କ୍ରିକେଟ୍, ହକି, ବ୍ୟାଡମିଣ୍ଟନ ପରି ଖେଳ ଲୋକପ୍ରିୟ ରହିଛି, ହେଲେ ଟୋକିଓ ଅଲିମ୍ପିକ୍ସ ଏହାକୁ ବଦଳାଇବାକୁ ଯାଉଛି। ସାରା ଦେଶରେ ଏବେ ଜାଭେଲିନ୍ର କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ପାରାଲିମ୍ପିକ୍ସରେ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରି ବଡ଼ ବୟାନ ଦେଇଛନ୍ତି। ଅଲିମ୍ପିକ୍ସ ଗେମ୍ସରେ ନୀରଜ ଚୋପ୍ରାଙ୍କ ଐତିହାସିକ ସ୍ୱର୍ଣ୍ଣ ପଦକ ପରେ ପାରାଅଲିମ୍ପିକ୍ସ ଗେମ୍ସରେ ଭାରତୀୟ ଜିତିଥିବା ଚାରିଟି ଜାଭେଲିନ୍ ଥ୍ରୋ ପଦକ ଖେଳପ୍ରେମୀଙ୍କୁ ଜାଭେଲିନ୍ ପ୍ରତି ଆକୃଷ୍ଟ କରୁଛି। ଖେଳାଳିଙ୍କୁ ଉତ୍ସାହିତ କରି କେନ୍ଦ୍ରମନ୍ତ୍ରୀ କହିଥିଲେ, ଭାରତରେ ଜାଭେଲିନ୍ ବର୍ତ୍ତମାନ କ୍ରିକେଟ୍ ବ୍ୟାଟ୍ ଭଳି ପ୍ରସିଦ୍ଧ ହେବ। ଗୋଟିଏ ମାସରେ ଅଲିମ୍ପିକ୍ସରେ ଜାଭେଲିନ୍ରୁ ଚାରୋଟି ପଦକ ଭାରତ ଜିତିଥିବା ବେଳେ ଏହାଦ୍ୱାରା ଭାରତରେ କ୍ରିକେଟ୍ ଯେପରି ଲୋକପ୍ରିୟ ହୋଇଛି ଜାଭେଲିନ୍, ଏହା ସହ ଯେଉଁଭଳି ଭାବେ ଭାରତୀୟ ଖେଳାଳି ଏହି ଜାଭେଲିନ୍ରେ ସଫଳତା ହାସଲ କରୁଛନ୍ତି, କ୍ରିକେଟ୍ ପରି ଏହା ଦିନେ ଭାରତରେ ପ୍ରସିଦ୍ଧ ହେବ ଏବଂ ଅନେକ ଯୁବକ ମଧ୍ୟ ଏହି ଖେଳ ପ୍ରତି ଆକର୍ଷିତ ହେବେ। କେନ୍ଦ୍ର ସରକାର ଦେଶରେ କ୍ରୀଡ଼ାର ଇକୋସିଷ୍ଟମର ଉନ୍ନତି କରିବେ ଏବଂ ଟିଓପିଏସ୍ ଭଳି ଯୋଜନା ମାଧ୍ୟମରେ ଖେଳାଳିଙ୍କୁ ସମର୍ଥନ କରିବେ। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ଦେଶକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ। ଏହାପରେ ପାରାଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ସୁମିତ ତନ୍ତିଲ ଜିତିଥିଲେ ସ୍ୱର୍ଣ୍ଣ ପଦକ। ସେହିପରି ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ଆଉ ଦୁଇଟି ପଦକ ଜିତିଛନ୍ତି ଦେବେନ୍ଦ୍ର ଝାଜରିଆ ଓ ସୁନ୍ଦର ସିଂ। ଦେବେନ୍ଦ୍ରଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ସୁନ୍ଦର ବ୍ରୋଞ୍ଜ ପଦକ ହାସଲ କରି ଦେଶରେ ଜାଭେଲିନ୍କୁ ଆହୁରି ଲୋକପ୍ରିୟ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।